नमस्कार नुआ वर्ष जानुरी आम पाई बहुत सारा क्रिकेट मैच नहीं आसी जमी टेस्ट मैच बिग बॉस लीग एवं क्रिकेट टूर्नामेंट 20 आउ फुटबॉल ले भी बड़ा बड़ा इंटरेस्टिंग इवेंट अच्छी जमी इंडिया फुटबॉल सुपर लीग भी जारी अच्छी मोर भल सांग रिलेबुल बुक मेकर मेड स्योर दैट कि आप जीती पैसा आप निश्चय पाए यहाँ गोटे एमती प्लाटफर्म जो थे आप स्पोर्ट्स बाजी लगे पारे अनलाइन गेम रिजल्ट देखिपर आउ जीती पैसा को निज पेटीएम कि बैंक अकाउंट को ट्रांसफर करेंगे आपन जब क्रिकेट में बाजी लगे चाहते वन एक्स बेट्रे बाजी लगा डेरी कहीं वीडियो को पूरा देखते जय जवान ଜୀବନର ଶେଷ ପାହାଚରେ ପହଞ୍ଚିଗଲି ଇଏ ଆଉ କେତେ ଦିନ ତମର ତ ଶେଷ ସମୟ ଆସିଲାଣି ତମେ କଟିବ କଟିବ ହଉଛ ଆଉ ମତେ ତ ଗୋଟେ ହୋଟେଲ ଦେଇଛ ତାର ଗୋଟେ ହୋଟେଲ ଅଛି ତା ହୋଟେଲଟା ଭଲ ଚାଲିଛି କିନ୍ତୁ ମୋ ହୋଟେଲଟା କାହିଁକି କୌଣସି କାରଣରୁ ମାନ୍ଦା ଟିକେ ଦେଖାଉଛି ମୁଁ କ'ଣ କହୁଥିଲି ଏଇ ଯେଉଁ ଘରଟା ଯଦି ମୋ ନାଁରେ ଖାଲି ବାପା ବଞ୍ଚିଛନ୍ତି ବୋଲି ମୁଁ କିଛି କହୁନି ଚନ୍ଦରା ଶୁଣ ସମସ୍ତ ଧନ ସମସ୍ତ ସମ୍ପତ୍ତି ଆଉ ସମସ୍ତ ଅନୁଭୂତି ସବୁ ସେ ବାଡ଼ି ଆଡ଼େ ଥିବା ଆମ୍ବ ଗଛ ମୂଳେ ପୋତି ଦେଇଛି ମୁଁ ତମ ଦୁଇ ଜଣଙ୍କୁ ମୋର ସମସ୍ତ ସମ୍ପତ୍ତି ଦେଇଦେବି କିନ୍ତୁ କିନ୍ତୁ ତମ ଭିତରେ ଗୋଟିଏ ସର୍ତ୍ତ ରଖିବ ଯେ ତମେ ଆଗକୁ ଜମା ନିଜ ଭିତରେ କିଛି କଳହ କରିବନି ନିଜ ଭିତରେ ଏକତା ହିଁ ରଖିବ ଏକତା ଏକତା ହିଁ ରଖିବ ମତେ କଥା ଦିଅ ମତେ କଥା ଦିଅ ମତେ କଥା ଦିଅ ହଁ ବିମଳା ଆ ପ୍ରଳୁଟାକୁ ପଠାଅ ପ୍ରଳୁଟାକୁ କୋଦାଳ ଦେଇ ପଠା ଆରେ ପଠା ତୁ ଶଳାକୁ ଜଲ୍ଦି ଶାବଳଟା ଦେଇ ପଠା ହାଣିବି ନହେଲେ ତତେ ରଖ ଟିକେ ଟିକେ ଲାଇନ୍ ଦେଇଥିବୁ ଖାଲି ଖାଲି ପିଇଯାଉଛନ୍ତି ଖୋଳିବା ପାଇଁ ଖାଲି ଖୋଳିକି ଆସିଦେବି ଜଲ୍ଦି ଆସ ମୁଁ ଘଟେ ଆଣି ତ ଶାବଳ ମାଗୁଛି କୁଆଡ଼େ ଯାଇଥିଲୁ ଭାଇ ଆବେ ଚାଲି ଆଇଲା ଘଣ୍ଟା ନନା ମତେ କାହିଁ ଲାଗୁନି ବାପା ଭିତରେ କିଛି ଖଜାନା ପତିଛନ୍ତି ବୋଲି ରାତାରାତି ହବା ଆମେ କୋଟିପତି କିଣିଦବା ଘୋଡ଼ା ହାତୀ ମା ବାଟେଶ୍ୱରୀଙ୍କ ରାଣ ଧର କୋଦାଳ ମା ଶବଳ କାଠି ନନା ବାପା କଣ ଦାନ୍ତ କାଠି ବେପାର କରୁଥିଲେ ନା ଜାଣି ତମେ ହୀରା ସୁନା ଆଣିକ ଭଲ କାଇ ଟଙ୍କା କାଇ ମୋ କଦଳୀ କାଠି ଚଳା ମୁଁ କହୁଛି ଭାଇର ବେପାର ଚଢି ଯାଉଛି ମୋର କେମିତି ଝଡି ଯାଉଛି
ହଁ ମୋତେ ଏଥର ଲୋକଙ୍କୁ ଡାକିବାକୁ ପଡିବ। ଆସନ୍ତୁ ଆସନ୍ତୁ, କାଳୁପଡ଼ା ଶେକ ସାଙ୍ଗକୁ ଦକ୍ଷିଣୀ ଛେଳି ବେକ କରାଟ କଲିଜା କଷିଦେବି। ଟିକେ ଆସି ଚାଖ ମୋ ଭାଇ, ଟିକେ ଆସି ଚାଖ। ଗର୍ଭବତୀ ମହିଳା ଆସିକି ଚାଖ ନା? ଗର୍ଭବତୀ ମହିଳା ଏଠି କାହିଁ ଚାଖିବ? ତମେ ହସ୍ପିଟାଲକୁ ଯାଅ। ଗର୍ଭବତୀଙ୍କ ସାଙ୍ଗରେ ଯିଏ ଆସିଛ ସିଏ ଆସିକି ଚାଖ। ସବୁ ଯାକ ରଖିଛି ଆପଣମାନଙ୍କୁ ଦବା ପାଇଁ ଚେଙ୍କ, ଦବା ପାଇଁ ଶେକ। ସିଏ କେତେ ସୁନ୍ଦର ଡାକୁଛି, ତୁ ଏଠି କଣ ଗରମ ଗରମ ପପି ଗରମ ମତେ କଣ ଡାକି ଆସିବୁ? ନା କଣ ଡାକିବ? ମୁଁ ଡାକିବି ଓ ଆଖି ଆଖେଲାଣିକୁ ପାଲି ପାଟିନା ବନ୍ଧା ହାତ ଚାଟି ଖାଇବ ଭାବି ବୋ ହାତ ବନ୍ଧା। ଆସନ୍ତୁ ଖାଇବେ ଆସନ୍ତୁ। ତାଳେ କେହି ଅଟରି କେହି ଅଟରି କେହି ଅଟରି ହଉଛ ଅଟରି ବନ୍ଧା। ଆସନ୍ତୁ ଆସନ୍ତୁ ଖାଇବା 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 ବୋଲୁନି ଖାଲି କୁଦୁଛୁ। ଦାସ ଏ ହୋଟେଲ ନା ସେ ହୋଟେଲ ପଦ୍ମ ଫୁଟା ହେ ହସ୍ମେ ଧରତା ହେ ମହୁ ଏକ ବାର ବୋଲ ଦୋ ତୁମେ ଆଇ ଲଭ ୟୁ। ଶୁଣ, ଏଥର ଯଦି ତ ମୋତେ ଡାଇମଣ୍ଡ ରିଙ୍ଗ ନ ଦବ ନା, ତା ଯିଏ ମୋତେ ଡାଇମଣ୍ଡ ରିଙ୍ଗ ଦବ ମୁଁ ତାକୁ ବାହା ହେଇଯିବି ହେଲା। ଦେଖୁଛ ଆମ ଛୁଆ କେତେ ଖୁସିରେ ଅଛନ୍ତି। ଏଇ ଛୁଆଟି କେବଳ ତମ କଲର ଆଣିଲେ ଆଉ ସବୁ ଯାକ ମୋ କଲର ଚଳେଇ ଦବା। ହେଇଟି ମୁଁ କଣ କହୁଥିଲି କି ଆଉ କଣ ହବନି? ନାଇଁ ତମେ ପାରିବ ପାରିବ ତମେ ଆସ। ଆକ୍ଚୁଆଲି ମ୍ୟାଡ଼ାମ ଆଗରୁ ଏ ସିଟ୍ଟା ବୁକ୍ ଅଛି। ମୁଁ କ'ଣ କହୁଥିଲି କି ଆପଣ ଯଦି ସେପଟକୁ ଟିକେ ପଡ଼ିଆ ଫାଙ୍କା ହେଇଯାଆନ୍ତା। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡ଼ାମ। ଇମ୍ପ୍ରେସ୍ କରିନେ କେ ଲିଏ ମୃଦୁ ଥୋ ଦିଆ ଔର ଇଏ ଭାତ ଇଏ ଉନକୋ ସବୁକୁ ଗୋଲା କରି ଖାଇ ଦିଆ ସବୁଟା ଲାଗେ। କଣ ହେଲା କହୁନ ମୋଦି ଭିତରକୁ ମୋତେ ତମେ ଦିଅ ନହେଲେ ତମ ଇଏ ହୋଟେଲ ଆଗରେ ମୁଁ ନାଚିବି ଲଙ୍ଗଳା ହେବି କହୁନି।
ମ୍ୟାଡ଼ାମ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁଥିଲେ, ଲୋକଟା ଭାରି ଅବାଗ୍ୟ ଲୋକଟା, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଟିଭି ମିଡ଼ିଆରେ କଥା ବାହାରିବ, ହୋଟେଲ ବଦନାମ ହବ, ଏମିତିରେ ତ ବେପାର ଟଙ୍କାଟା ହଉନାହିଁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ। ମୁଁ କ'ଣ କରିବି ମ୍ୟାଡ଼ାମ, ବେଶୀ କିଛି କରିବାକୁ ପଡ଼ିବନି, ଆପଣ ପାଣି ଦି ଢୋକ ଖାଲି ଘପ ଘପ କରି ପିଇଦେବେ, ଆଉ ଆମ ୱାସରୁମ୍ ଯାଇକି ଏତିକି ଖାଲି କରିଦେବେ, ବାକି କାମ ଆମ ଟଙ୍କା ପ୍ରଳୁ କରିଦେବ, ଆଉ କିଛି ଦରକାର ଆସନ୍ତୁ ପାଣି, ହଁ ହଁ ଢକ ଢକ କରି ଢକ ଢକ କରି ପିଇ ଦିଅନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଚାରିଆଡେ ଡେଙ୍ଗୁରା ପିଟିକିରି କହିବି ତମ ହୋଟେଲ ବାଲା ମୁଦି କିଣୁଛନ୍ତି। ଖୋଲିଲି ସବୁ ଜିନିଷ ସମାଧାନ ହବ, ଆମ ଦୋକାନ ମଧ୍ୟ ନାମ ହବ, ମୋ କଥା ଟିକେ ବୁଝନ୍ତୁ। ସବୁ ଜିନିଷ ତ ହବ, ଆପଣ ଲାଗିଲେ କଣ ହବ କହିଲେ, ସବୁ ଗନ୍ଧେଇଲା ରେ ସବୁ ଲୋକ ମୁଦି ମିଳିଗଲା ଲଙ୍କା ନେଇ ଆସିକି ଯାଉଛି, ଲଙ୍କା 500 ତାପରେ ଏତେ ବେଣୀ, ଆ ବେଣୀରାମପୁର ଯାତ୍ରା ପାର୍ଟିରେ ବି ଏତେ ବେଣୀ ନଥିବ, ଆ ଛାତ ଯୋଡ଼ା ମାଇକିନା ଯଦି ବେଣୀ ପକେଇବେ ବି ଏତିକି ବେଣୀ ପକେଇ ପାରିବେନି। କଷ୍ଟମର ଗ୍ରାହକ ଈଶ୍ୱର ଡାକି ଆଣେ। ଆଜ୍ଞା ନମସ୍କାର ଆଜ୍ଞା। ସାର୍ କ'ଣ ଖାଇବେ ସାର୍? ଏଇଟା ଫାଇନାଲ ତ ଓକେ ଗୋ ଗୋ ସାର୍, ବଢିଆ ବଢିଆ, ଆପଣ ବସ୍ତାନ ମୁଁ ନେଇଯାଉ। ଆଜି ଭାତ ଡାଲି ତରକାରୀ ଆମର ଓଡ଼ିଶା ଆଇଟମଟା। ଖୁଜିଲି ହେ ଭାଇ ଖୁଜିଲି ହେ। ଶଳା ଗୋଟେ ଲୋକଟାକୁ ମାରିଦେଲୁ ଏକାଥର, ଗଙ୍ଗା ଜଳ ନେଇକି ଆଣିଲୁ, ନେଇ ଯାଇଥାନ୍ତା ସ୍ୱର୍ଗ ଦ୍ୱାର ପୋଡ଼ିବାକୁ। ରଜନୀ ଗନ୍ଧାର ପାସ ଝରି ଯାଉଛି, ଝରି ଯାଉଛି, କିଛି କୁହ କିଛି କୁହ। ସବୁବେଳେ ଗୋଟେ ଡିଷ୍ଟର୍ବ କରୁଛି। ହଁ ହଁ କହୁଥିଲି, ହଁ ହଁ କାଲି ନେଇ ଦିଅ, ଥୋଡ଼ା ଅନ୍ କରମ ଅନ୍ କରମ। ଗରମ ଗରମ ପପି ଦରକାର, ପାଟିରେ କହିଲା ପୁରେଇ ପପି ଦଉନେ, କହିଲା ଗରମ ପପି ଦରକାର, ଗ୍ୟାସ କାଉଣ୍ଟର ଚାବି ଦରକାର, କହିଲା ଗରମ ଗରମ ପପି ଚାବି ଦିଏ। ଚାବି କୋଉଠି ଗୋଟେ ବାସୁ। Hey, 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 hey! Look at this!
मिलला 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 मोरी मिलानी कोन कोटी को ए जगर दी गुटो कोसी तले पुरी गोल पुरी पासी दी कोटा तोर हजी थला जिपु ना ना खाई जिंबू ना ना खाई देखि भाई ना मारी के हाथ दे देखि भाई ना दे दे भाई ना पद्दन छाटिल छु पद्दन छाटिल साबे पागलो दे पागलो ई सोया पागलो हेरे हेई जा जा मेरा धनमणि हाँ तुम चिंता मत करो तुम खा ले रात में मुझे फोन कर मैं वो सब काम कर दूंगा जिनसे कुछ को चली पड़ चुका है दुकान है भगवान को कर दले बाबा आतेश्वरी ये जगह बड़ा चंद्रा का मारे साला मारू तबु कच्ची गनी सरसत धरी पका मते मु बाडै देबी मु बाडै देबी मु बाडै देबी मु धरी पका मते धरी पका हात उठि हम बाडै पकी हे मु भी छाडीबी नै मु भी छाडीबी नै इटिकली भाउज कले काईच अरे इटिकली भाउज को ना काईच अल्प वयस रे भाउज सिंगल रहू तमे एई कथा कोन चाहउच ए तु भाउज ना रे कहलो अरे तु भाउज ना रे कहलो अरे ए भाउज ना रे कहलो कोन भारिया हात उठि छ डाली चटवाणी संपर्क घरे उठिल पचेरी करे छिड़ी गला ममतार डोरी करे छिड़ी गला ममतार डोरी अरे अटकी गलु कौन पाई कौन पाई अरे दि तीन टा कर्ण मूलिया मो गाल को दाउ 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 करी कसी दे गलु तो बड़ भाई ना बड़ भाई तो बाड़े था तू खाली को बाड़े था तू नगड़ा कर देता तू किछि कह देता ओ नो हाथ उठ दिल ना पर्टिकुलर एही जगह तक बात ले एही भाई अरे बाहागर पूर्व तू गुप्त रोग रे पीड़ित थी एही भाई तरुण आयुर्वेदिक जाई आयुर्वेदिक कैप्सुलटी तो देखला भूलियो ना काय छ फिल्म डायलॉग गुडा कहू जाबो अरे मु कहै त मु होटल भांगी भांगी थियो जे पागल भांगी थियो तू भांगे छ पागल भांगी छी तू भांगे छ पागल भांगी छी कहू भांगे छ ओ होटल रे बा पहरसन चलै छी यार छिड़ दे सीधा उपड़ी दे तमर जदि के छिड़ दे चुपड़ दे छी जानो टिके सीसीटीवी रे चेक करबा कथा ता ठीक कथा भाई बढ़िया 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 तमो मुंडे रे किते बुद्धि सीसीटीवी सीसीटीवी सुनो खाई के पैसा ता देखि जीव ए चल सीसीटीवी देखा पैसा देखि जीव सीसीटीवी सीसीटीवी ஏய் ஹேய் ஹேய் சல் சல்குட்கோ சல்குட்கோ பை சல்குட்கோ ஹேய் சல்குட்கோ ஏய் ஏய் சல்குட்கோ சல்குட்கோ நீ சல்குட்கோ பை சல்குட்கோ சல்குட்கோ ஏய் ஹேய் ஹேய் சல்கு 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 ऐ कौन बे अबे ये नहीं पका कौन सोला मट्टी वाडू मट्टी वाडू जुगो बे मट्टी को वाडू जुगो ऐ अच्छा
ଯେଉଁ ପାଗଳକୁ ଆମେ ବାଡ଼ଉଥିଲେ ସେଇ ପାଗଳ ଆମ ହୋଟେଲ ପାଇଁ ତା ଜୀବନ ଦେଇଦେଲା। ହେଲେ ଆମେ ବାପା ସବୁବେଳେ କୁହନ୍ତି ଏକତା ହିଁ ବଳ। ବାପାଙ୍କ ଧନ ସମ୍ପତ୍ତି ମୁଁ ଭାବିଲି ବାପା ବୋଧେ କିଛି ରଖିନାହାନ୍ତି, କିନ୍ତୁ ସେ କାଠି ଗୁଡ଼ା ଦେଖିଲା ପରେ ଆଜି ଫିଲ୍ ହଉଛି ସେଟା ଆମ ପାଇଁ କୋଟିଏ ଟଙ୍କା। ଆଜି ବାପାଙ୍କ କଥା ଭାରି ମନେ ପଡ଼ୁଛି ରେ, ଆଜି ବାପାଙ୍କ କଥା ଭାରି ମନେ ପଡ଼ୁଛି। ଗୋଟେ କଥା ବାପା ସବୁବେଳେ କହୁଥିଲେ ଯେ ଆମେ ହୀରାକୁ ଖୋଜିବା ଚକରେ ସୁନାଟାକୁ ହଜେଇ ଦଉଛେ। ଚିନ୍ତା କଲ ଏ ପଇସା ପତ୍ର ହୋଟେଲ ସେ ନିଶା ତା ଚକରେ ଆମେ ବାପାକୁ ହଜେଇ ଦେଲେ, ତା ସହିତ ଗୋଟେ ଗରିବ ପାଗଳ ଆମେ ଗୋଟେ ମା ପେଟର ଭାଇ ହେଇକି ଶତ୍ରୁ ଭଳିଆ ମାଡ଼ ଭଳିଆ ଲାଗୁଛି। ଟଙ୍କା ପଇସା ଚକରେ ମୁଁ କାହାକୁ ଖାତିର କଲି ଭାଇ, ହେଲେ ଆଜି ଗୋଟେ କଥା କହିବି ରଖିବ ଭାଇ, ଆମର ଯୋଉ ଦିଟା ହୋଟେଲ ଅଛି ସେ ଦିଟା ହୋଟେଲକୁ ଭାଙ୍ଗି ଦବା, ଭାଙ୍ଗି ଦେଇ ଗୋଟେ ହୋଟେଲ କରିପାରିବାନି କି ଭାଇ। ଭାଇରାଲ ଭିଡିଓଟି ମତେ ପଠେଇଲା, କହିଲା ଭାଇ ଏଇଭଳିଆ ଭିଡିଓ ଗୋଟେ ଇନସ୍ପାୟର ହେଇ କରିବା। ଆମେ ସେ ଭିଡିଓରେ ବହୁତ ସାରା କ୍ରିଏଟିଭିଟି କରି ସେ ଭିଡିଓରେ ଇନସ୍ପାୟର ହେଇ ବନେଇଛୁ, ଆଶା କରୁଛୁ ଫାର୍ଷ୍ଟ ଟାଇମ୍ ଗୋଟେ ଇମୋସନାଲ ଭିଡିଓ ଆପଣ ମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ କରିବେ ଆଉ ବଡ ବଡ କମେଣ୍ଟ ଦେବେ ବହୁତ ମାତ୍ରାରେ ସବସ୍କ୍ରାଇବ କରିବେ। ତୁ ଶୁଣ ନା, ଏ ଯୋଉ ଦୁଇ ଭାଇ ହେ ନା ମୁଁ ଏକାଠି ହଉଛୁ କେ, ତୁ ଶୁଣ କନସେପ୍ଟ କେ ନାମ ମନେ ରଖ, ଏକତା ହିଁ ଭଲ, ଏକତା ହିଁ ଭଲ, ସେଇଟା ନାଁ ଚେଞ୍ଜ ହେଇଗଲା ବା ବାପା ସମ୍ପତ୍ତି ବାପା ସମ୍ପତ୍ତି କାଟେ କାଟେ।